ଆଜି ଆଜି ବଜେଟ୍ ଉପରେ ପ୍ରତିବର୍ଷ ଭଳି ଆମେ ଆଜି ସମସ୍ତ ଏକ୍ସ ଫାଇନାନ୍ସ ମିନିଷ୍ଟର, ସମସ୍ତ ଏକ୍ସ ଫାଇନାନ୍ସ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଆମର ଯେ ଆର୍ ବି ଆଇ, ନାବାର୍ଡ଼, ସମସ୍ତ ଇକୋନୋମିଷ୍ଟ ମାନଙ୍କୁ ଡାକିଥିଲୁ ଏବଂ ତାଙ୍କର ସଜେସନ୍ ଆମେ ମାଗିଛୁ। ବଜେଟ୍ ଉପରେ 22-23 ବଜେଟ୍ ପାଇଁ ଆମେ ସଜେସନ୍ ମାଗିଛୁ। ସେମାନେ ତେଇଶ ଚବିଶ ମାଗିଛୁ। 22-24କୁ ଆଧାର କରିକିରି ଆମେ ତାଙ୍କୁ 23-24 ଦେବା ପାଇଁ ଆମେ ମାଗିଛୁ ଏବଂ ସୁଚିନ୍ତିତ ମତାମତ ସେମାନେ ଆମକୁ ଦେଇଛନ୍ତି। ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଆମେ ଯାହା ବି ମତାମତ ଦେଇଛନ୍ତି, ସୁଚିନ୍ତିତ ମତାମତ ଯାହା ଦେଇଛନ୍ତି, ଆମେ ତାକୁ ଗ୍ରହଣ କରିଛୁ ଏବଂ ନିଶ୍ଚିତ ଭାବେ ତାକୁ ଆମେ ପରୀକ୍ଷା ନିରୀକ୍ଷା କରି ଠିକ୍ ବିଭିନ୍ନ କ୍ଷେତ୍ରରେ ପରାମର୍ଶମାନେ ଆସିଛି। ପରାମର୍ଶ ଆସିଛି ସୋସିଆଲ ସିକ୍ୟୁରିଟି ଉପରେ, ଏଗ୍ରିକଲଚର ଉପରେ, ଏଲାଇଡ୍ ସେକ୍ଟର ଉପରେ, MSME ଉପରେ ଏବଂ ପରାମର୍ଶ ଆସିଛି ଆମକୁ, ମନେ କରନ୍ତୁ ଇଣ୍ଡଷ୍ଟ୍ରି ଉପରେ, ଇନଫ୍ରାଷ୍ଟ୍ରକ୍ଚର ଉପରେ ବିଭିନ୍ନ ପ୍ରକାର ପରାମର୍ଶ ଆସିଛି। ଆମେ ଯାହା ବି ପରାମର୍ଶ ଆସିଛି ତାକୁ ସେକ୍ଲୁଡେଡ଼୍ କରିକିରି ପ୍ରତି ଡିପାର୍ଟମେଣ୍ଟକୁ ପଠାଇବା ପାଇଁ ଗୋଟେ ସିଷ୍ଟମ୍ ଜେନେରେଟ୍ କରିଛୁ ଏବଂ ପ୍ରତି ଡିପାର୍ଟମେଣ୍ଟକୁ ଆମେ ତାଙ୍କର ସଜେସନ୍ ପଠାଇବୁ ଏବଂ 23-24 ପାଇଁ ଯେଉଁ ବି ପ୍ରିପେୟାର ହେବ ବଜେଟ୍, ସେହି ବଜେଟ୍ରେ ତାଙ୍କର ସଜେସନ୍କୁ ଆମେ ପରୀକ୍ଷା ନିରୀକ୍ଷା କରି ସ୍ଥାନିତ କରିବୁ।